ଜୟ ଜଗନ୍ନାଥ। ଗୋଟେ ସୁନ୍ଦର କାହାଣୀ ସହିତ ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଦୁଇଟି ଛୋଟ ଝିଅ ଥିଲେ। ଜଣେ ରାଜାଙ୍କର ଥିବାବେଳେ ଅନ୍ୟ ଜଣକ ଜମିଦାରଙ୍କର ଥିଲା। ଦୁହେଁ ବହୁତ ଭଲ ସାଙ୍ଗ ଥିଲେ। ଦୁହେଁ ଏକାଠି ଖେଳୁଥିଲେ। ଦିନେ ଜମିଦାର ଘରକୁ ଚତୁର୍ମାସ୍ୟା ବ୍ରତ କରିବାକୁ ଜଣେ ତପସ୍ୱୀ ଆସିଲେ। ଦୁଇ କନ୍ୟା ତପସ୍ୱୀଙ୍କୁ ନମସ୍କାର କଲେ। ସେମାନେ ଦେଖିଲେ ତପସ୍ୱୀ ତାଙ୍କ ଶାଳଗ୍ରାମ ଠାକୁରଙ୍କୁ ସ୍ନାନ କରାଇଲେ, ବସ୍ତ୍ର ପିନ୍ଧାଇଲେ, ଚନ୍ଦନ ଲଗାଇଲେ, ଫୁଲ ପିନ୍ଧାଇ ସିଂହାସନରେ ବସାଇଲେ, ଅତର ଲଗାଇଦେଲେ, ଆଳତି କଲେ, ନିଜ ହାତରେ ସୁନ୍ଦର ପ୍ରସାଦ ରାନ୍ଧି ଭୋଗ ଲଗାଇଲେ। କନ୍ୟା ଦୁଇଜଣ ଭାବିଲେ, ଆମେ ବି ଏହିପରି ଖେଳ ଖେଳିବା। ପ୍ରଥମେ ତପସ୍ୱୀଙ୍କଠାରୁ ପୂଜାର ସବୁ ବିଧି ଶିଖିଯିବା। ସେମାନେ 4 ମାସ ଧରି ତପସ୍ୱୀଙ୍କଠାରୁ ପୂଜାବିଧି ଲକ୍ଷ୍ୟ କରି ସବୁ ଶିଖିଗଲେ। ତପସ୍ୱୀଙ୍କର ଚତୁର୍ମାସ୍ୟା ବ୍ରତ ପୂର୍ଣ୍ଣ ହେବା ପରେ ତପସ୍ୱୀ ଠାକୁରଙ୍କୁ ଧରି ତାଙ୍କ ଆଶ୍ରମକୁ ଯିବାକୁ ବାହାରିଲେ। ଏହା ଦେଖି କନ୍ୟା ଦୁଇଜଣ କହିଲେ, ଆପଣ ଯାଆନ୍ତୁ, ହେଲେ ଆପଣ ଆପଣଙ୍କ ଠାକୁରଙ୍କୁ ଆମକୁ ଦେଇ ଦିଅନ୍ତୁ। ତପସ୍ୱୀ ବିରକ୍ତ ହୋଇ ମନା କଲେ। କହିଲେ, ଏ ମୋର ଆରାଧ୍ୟ। ମୁଁ ୟାଙ୍କର ସେବା ବର୍ଷ ବର୍ଷ ଧରି କରୁଛି। ଏ କ'ଣ ଖେଳିବା ବସ୍ତୁ ଯେ ମୁଁ ତୁମମାନଙ୍କୁ ଦେଇଦେବି? ଏହା ଶୁଣି ଛୋଟ କନ୍ୟାମାନେ କାନ୍ଦିବାକୁ ଲାଗିଲେ। ଏସବୁ ଦେଖି ଜମିଦାର କହିଲେ, ମହାରାଜ, ଆପଣ ଠାକୁରଙ୍କୁ ଏମାନଙ୍କୁ ଦିଅନ୍ତୁ। ଆପଣଙ୍କ ପାଖରେ ଅନ୍ୟ ଚାରା ନାହିଁ। କାରଣ ଏମାନଙ୍କର ମଧ୍ୟରୁ ଜଣେ ରାଜକନ୍ୟା। ରାଜା ଏ କଥା ଜାଣିଲେ ଆପଣଙ୍କର ମୁଣ୍ଡ କାଟିଦେବେ। ଯଦି ଜଣକୁ ଦିଅନ୍ତି, ସେମାନେ ଦୁଇଜଣ ଝଗଡ଼ା ଲାଗିବେ। ଏସବୁ ରାଜାଙ୍କ କାନକୁ ଗଲେ ରାଜା ମୋର ମଧ୍ୟ ମୁଣ୍ଡ କାଟିଦେବେ। ତପସ୍ୱୀ କନ୍ୟାମାନଙ୍କୁ ଶାନ୍ତ କରାଇବା ପାଇଁ ଗୋଟିଏ ସୁନ୍ଦର ଉପାୟ ଚିନ୍ତା କଲେ। ଦୁଇଟି କଳା ରଙ୍ଗର ପଥର ଆଣି ଭଗବାନଙ୍କ ସ୍ଥାନରେ ରଖିଦେଲେ ଓ ଶାଳଗ୍ରାମଙ୍କୁ ତଳେ ରଖିଦେଲେ। କନ୍ୟାଙ୍କୁ ଡାକି ଦୁଇଜଣଙ୍କୁ ଦୁଇଟି ପଥର ଦେଇ ଖୁସିରେ ସେମାନଙ୍କଠାରୁ ଶାଳଗ୍ରାମଙ୍କୁ ନେଇ ଚାଲିଗଲେ। ଚାଲିଯିବା ପୂର୍ବରୁ ତପସ୍ୱୀ ଠାକୁରଙ୍କର ନାମକରଣ ମଧ୍ୟ କରିଥିଲେ। ଠାକୁରଙ୍କର ନାମ ହେଲା ରାମଗୋବିନ୍ଦ। ଏଥର ଦୁଇ କନ୍ୟା ନିଜ ନିଜର ରାମଗୋବିନ୍ଦଙ୍କୁ ନେଇ ନିଜ ଘରେ ଶ୍ରଦ୍ଧା ଓ ଭକ୍ତିରେ ପୂଜା କରିଲେ। ସକାଳୁ ସ୍ନାନ କରି ଠାକୁରଙ୍କୁ ସ୍ନାନ କରାଇଲେ, ଫୁଲ ଚନ୍ଦନ ଦେଲେ, ନିଜେ ନିଜ ହାତରେ ସୁନ୍ଦର ପ୍ରସାଦ ରାନ୍ଧି ଭୋଗ ଲଗାଇଲେ। ଦିନରାତି ଠାକୁରଙ୍କର ସେବାରେ ନିଜ ଜୀବନକୁ ଅତିବାହିତ କଲେ। କିଛିଦିନ ପରେ ଜମିଦାରର ଛୋଟ ଭାଇ ଚୋରମାନଙ୍କୁ ଲଗାଇ ଜମିଦାରର ସବୁ ସାମଗ୍ରୀ ଚୋରି କରି ନେଇ ଆସିଲା। ଚୋରମାନେ କନ୍ୟାର ରାମଗୋବିନ୍ଦ ଭଗବାନଙ୍କୁ ମୁଣିରେ ପୂରାଇ ନେଇ ଆସିଲେ। ତା ପରଦିନ ସମସ୍ତେ ଘରର ସାମଗ୍ରୀମାନ ନଥିବା ଦେଖି ବଡ଼ ବ୍ୟସ୍ତ ହେଲେ। କିନ୍ତୁ ଜମିଦାର କନ୍ୟା ତା'ର ଭଗବାନଙ୍କୁ ନ ପାଇ କାନ୍ଦି କାନ୍ଦି ଖାଇବା ପିଇବା ଛାଡ଼ିଦେଲା। ଜମିଦାର ଝିଅକୁ ବୁଝାଇବାକୁ ଯାଇ କହିଲେ, ପୁତ୍ରୀ, ଏ ତ ଗୋଟିଏ ପଥର। ତୁମେ ଏଥର ଶାନ୍ତ ହୋଇଯାଅ। କନ୍ୟାଟି କହିଲା, ବାବା, ଏ ମୋର ରାମଗୋବିନ୍ଦ ଭଗବାନ। ମୁଁ ଖୁଆଇଲେ ସେ ଖାଆନ୍ତି, ମୁଁ ଶୁଆଇଲେ ସେ ଶୁଅନ୍ତି, ମୋ ସହିତ ସେ କଥା ହୁଅନ୍ତି, ହସନ୍ତି, ଖେଳନ୍ତି। ମୁଁ କେମିତି ତାଙ୍କୁ ଛାଡ଼ି ରହିବି? ଏ କଥା ଶୁଣି ପିତା କହିଲେ, ସମସ୍ତେ ଜାଣନ୍ତି ଚୋରି ତୁମ ଦାଦା କରାଇଛନ୍ତି। କିନ୍ତୁ ସମାଜରେ ତାଙ୍କର ନାଁ ଅଛି, କେହି ମାନିବେ ନାହିଁ। ତୁମେ ତୁମ ଦାଦାଙ୍କ ପାଖକୁ ଯାଇ ତୁମ ଭଗବାନଙ୍କୁ ମାଗି ଆଣ। ଏଥର କନ୍ୟାଟି ତା' ଦାଦାଙ୍କ ପାଖକୁ ଯାଇ ତା' ଭଗବାନଙ୍କୁ ଫେରାଇ ଦେବାକୁ କହିଲା। ନଦେଲେ ସେ ପ୍ରାଣତ୍ୟାଗ କରିବ ବୋଲି ମଧ୍ୟ କହିଲା। ତା' ଦାଦା ଚିନ୍ତା କଲେ ଯେ ମୁଁ ଯଦି ଭଗବାନଙ୍କୁ ୟାକୁ ଦେଇଦେବି, ଲୋକମାନେ ଜାଣିଯିବେ ଯେ ମୁଁ ଏସବୁ ଚୋରି କରାଇଛି। ସେ କନ୍ୟାକୁ ବ୍ୟଙ୍ଗ କରି କହିଲେ, ଯଦି ତୁ ଭଗବାନଙ୍କୁ ଏତେ ଭକ୍ତି କରୁଛୁ, ତା'ହେଲେ ତୁ ଏହିଠାରୁ ତାଙ୍କୁ ଡାକ୍, ସେ ତୋ ପାଖକୁ ଚାଲିଆସିବେ। କନ୍ୟାଟି ଆକୁଳ ବିକଳ ହୋଇ କହିଲା, ହେ ମୋର ପ୍ରାଣଠାରୁ ପ୍ରିୟ ରାମଗୋବିନ୍ଦ, ମୁଁ ଯଦି ଭକ୍ତିରେ ତୁମର ସେବା କରିଥାଏ, ତା'ହେଲେ ତୁମେ ମୋ ପାଖକୁ ଚାଲିଆସ। କନ୍ୟାଟି କହିବା କ୍ଷଣି ଘର ଭିତରୁ ରାମଗୋବିନ୍ଦ ପବନରେ ଭାସି ଭାସି କନ୍ୟା ପାଖରେ ପହଞ୍ଚିଗଲେ। ଏସବୁ ଦେଖି କନ୍ୟାର ଦାଦା ଭାବୁକ ହୋଇଗଲେ। କହିଲେ, ଯେଉଁ ଘରେ ତୋ ପରି କନ୍ୟା ଅଛି, ସେ ଗୃହକୁ ମୁଁ ଶତ୍ରୁ ବୋଲି କେମିତି ମାନିବି? ସେ ତା'ର ଭୁଲ ବୁଝିପାରିଲା ଓ ଚୋରି କରିଥିବା ସବୁ ସାମଗ୍ରୀ ବଡ଼ଭାଇଙ୍କୁ ଦେଇ ଦେଲା ଓ କ୍ଷମା ମଧ୍ୟ ମାଗିଲା। ସମସ୍ତେ ରାମଗୋବିନ୍ଦଙ୍କର ଜୟ ଜୟକାର କଲେ। ଏପଟେ ରାଜକନ୍ୟା ମଧ୍ୟ ରାମଗୋବିନ୍ଦଙ୍କର ପୂଜା କରୁଥିଲା। ସେ କନ୍ୟାର ବିଭାଘର ଗୋଟେ ରାଜକୁମାର ସହିତ ହେଲା। ସେ ରାଜକୁମାର ବଡ଼ ବିଧର୍ମୀ ଥିଲା। ସେ ଠାକୁରଙ୍କୁ ମାନେ ନାହିଁ। କନ୍ୟାଟି ଚିନ୍ତାକଲା ଯେ ଯିଏ ଯେତେ ବିଧର୍ମୀ ହେଲେ ମଧ୍ୟ ଯଦି ରାମଗୋବିନ୍ଦ ମୋ ପାଖରେ ଥିବେ ମୁଁ ତାଙ୍କ ସାହାରାରେ ସାରା ଜୀବନ ଅତିବାହିତ କରିଦେବି। ସେ ସର୍ବଦା ତା ଭଗବାନଙ୍କୁ ତା ହୃଦୟରେ ଲଗାଇ ରଖିଲା। ଏସବୁ ଦେଖି କନ୍ୟାକୁ ବିବାହ କରିଥିବା ରାଜପୁତ୍ର ରାମଗୋବିନ୍ଦକୁ ତା ପାଖରୁ ଛଡ଼ାଇ ନେଇ ପାଖରେ ଥିବା ସରୋବରକୁ ଫିଙ୍ଗିଦେଲା। କନ୍ୟାଟି ଏସବୁ ଦେଖି ବେହୋସ ହୋଇ ତଳେ ପଡ଼ିଗଲା। ରାଜପୁତ୍ରର ଘରଲୋକେ ଏସବୁ ଦେଖି ଡରିଗଲେ। କହିଲେ, ବୋହୂର ପିତା ବଡ଼ ପରାକ୍ରମୀ। ତାଙ୍କର କନ୍ୟାର କିଛି ହେଲେ ସେ ତୁମକୁ ଛାଡ଼ିବେ ନାହିଁ। ଏହା ଶୁଣି ରାଜପୁତ୍ର ଡରିଗଲା। ସେ ଲୋକ ଲଗାଇ ପଥରକୁ ପୋଖରୀ ସାରା ଖୋଜିଲା। କିନ୍ତୁ ପଥରଟି ମିଳିଲା ନାହିଁ। କନ୍ୟାଟିର ହୋସ ଆସିବା କ୍ଷଣି ସେ ରାମଗୋବିନ୍ଦ ରାମଗୋବିନ୍ଦ ବୋଲି ଆକୁଳ ହୋଇ ଡାକିଲା ଓ କହିଲା, ମୁଁ ଯଦି ପ୍ରକୃତରେ ତୁମର ସେବା କରିଥାଏ, ତୁମେ ଯଦି ମୋ ସେବା ସ୍ୱୀକାର କରିଥାଅ, ଯଦି ତୁମେ ମୋର ପ୍ରାଣେଶ୍ୱର ହୋଇଥାଅ, ତେବେ ତୁମେ ଏଇ ପାଣିରୁ ଉଡ଼ି ଉଡ଼ି ଆସି ମୋ ହୃଦୟରେ ଲାଗିଯିବ। ନଚେତ୍ ଏହିକ୍ଷଣି ମୋର ପ୍ରାଣ ତୁମ ପାଖକୁ ଚାଲିଯିବ। କନ୍ୟାର ପାଟିରୁ ଶବ୍ଦ ନ ସରୁଣୁ ପାଣିରୁ ବାହାରି ରାମଗୋବିନ୍ଦ ତାର ହୃଦୟରେ ଲାଗିଗଲେ। ଏସବୁ ଚମତ୍କାର ଦେଖି ରାଜପୁତ୍ରର ପରିବାରଗଣ କନ୍ୟାକୁ ଧନ୍ୟ ଧନ୍ୟ କହିଲେ ଓ ତାର ଭକ୍ତିର ପ୍ରଶଂସା କଲେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।